ଏବଂ ରୁଷ ଆତ୍ମାକୁ ଯେତେବେଳେ ବାଧିଛି ସେତେବେଳେ ପୁତିନଙ୍କର ଯୋଉ ରକ୍ତମୁଖା ହେବା ଏବଂ ଯୋଉ 10 ତାରିଖର ଆଟାକ୍ ଯାହାକି ବିଗତ 8 ମାସର ଯୁଦ୍ଧ ଭିତରେ ସବୁଠାରୁ ଭୟାବହ ଥିଲା। ଖାଲି କିଭ୍ ନୁହଁ, ପାଖାପାଖି 12ଟି ଭଲ ଭଲ ସହରରେ ଯୋଉ ଜନବସତି ଅଞ୍ଚଳରେ ସେ ଯୋଉ ମିଜାଇଲ ମାଡ଼ କରିଥିଲେ 80ରୁ 82 ମିଜାଇଲ। ଏବଂ ଦେଖନ୍ତୁ ଆପଣ ଏଥିରେ ଗୋଟେ ପ୍ରକାର ୟୁରୋପକୁ ମଧ୍ୟ ଧମକ ଦେଇଥିଲେ। ଯଦି ଲଲିପ୍ ସହରକୁ ଆମେ ଦେଖିବା, ସେ ଲଲିପ୍ ସହର ଆପଣଙ୍କର ପୋଲାଣ୍ଡରୁ ପାଖାପାଖି 70-80 କିଲୋମିଟର ଦୂରରେ ଅଛି ବର୍ଡରରେ, ଯାହାକି ୟୁରୋପ କଣ୍ଟ୍ରିକୁ ଲାଗିଛି। ଏପଟେ କିଭ୍କୁ ଦେଖନ୍ତୁ ରାଜଧାନୀ, ଯେଉଁଥିରେ ହାଇ ସିକ୍ୟୁରିଟି ଏରିଆ ଥିଲା, ଆପଣଙ୍କର ପ୍ରେସିଡେନ୍ସିଆଲ ଅଫିସ ଏବଂ ତାଙ୍କର ଯୋଉ ସିକ୍ୟୁରିଟି ଏଜେନ୍ସି ଅଫିସ, ସେଥିରେ ବୋମାମାଡ଼ କରିବା। ଏପଟେ ଆପଣ ଓଡ଼ିଶା ଯୋଉ ବର୍ଡର ରହିଛି ସେଠି ଦେଖନ୍ତୁ। ବିଲକୁଲ ପ୍ରଫେସର ବସା, ଯେମିତି ଆପଣ କହୁଛନ୍ତି ପୁଟିନ ସେନା ରକ୍ତମୁଖା ହୋଇଛି ଏବଂ 12ଟି ସହର ଉପରେ ମିସାଇଲ ମାଡ଼ କରିବା, କୋଠି ନା କୋଠି ୟୁକ୍ରେନକୁ ଭୟଭୀତ କରିବା ଏବଂ ପୁରା ୟୁରୋପକୁ ଗୋଟେ ପ୍ରକାର ଚେତାବନୀ ଦେଲା ଭଳିଆ ଦେଇଛନ୍ତି ପୁଟିନ ସେନା, କିନ୍ତୁ ଯୋଉ ମୋଟିଭ ଥିଲା ପୁଟିନଙ୍କର ତାହା ତ ଲାଗୁନି ପୂରଣ ହୋଇଛି ବୋଲି। କାରଣ ଏଇ ଯୁଦ୍ଧ ପ୍ରକୃତରେ ବା ୟୁକ୍ରେନ ଡରିବା ବଦଳରେ ଜେଲେନ୍ସକି ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି ଯେ ପୁଟିନଙ୍କର ଏହି ଆକ୍ରମଣ ଆମକୁ ଅଟକାଇ ପାରିବ ନାହିଁ, ଇଏ କୋଠି ନା କୋଠି ଯୁଦ୍ଧକୁ ଆହୁରି ପରିବ୍ୟାପ୍ତ କରିବ ବୋଲି ଆଶଙ୍କା କରାଯାଇପାରେ କି ପ୍ରଫେସର ବସା? ନିହାତି, କାରଣ ବର୍ତ୍ତମାନ ଏହି କ୍ଷେତ୍ରରେ ଆମେରିକା ମଧ୍ୟ ତାର ଯୋଉ ସାହାଯ୍ୟର ହାତ ବଢାଇଥିଲା ତାହା ମଧ୍ୟ ଦ୍ୱିଗୁଣା କରିଦେଇଛି। ଏବଂ ୟାଙ୍କର ରକ୍ଷାମନ୍ତ୍ରୀ ଯୋଉ ୟୁକ୍ରେନ ସେ ମଧ୍ୟ କହିଛନ୍ତି ଯେ ଆମେ କୌଣସି ଉପାୟରେ ହାର ମାନିବୁ ନାହିଁ ବା ଆମେ ସରେଣ୍ଡର କରିବୁ ନାହିଁ। ଏବଂ ଯୋଉ ଦୃଢ଼ ମୁକାବିଲା କରିଆସୁଛନ୍ତି ଆଜି ପର୍ଯ୍ୟନ୍ତ ଜେଲେନ୍ସକି, ସେ ମଧ୍ୟ ଦୃଢ଼ୋକ୍ତିର ସହିତ କାଲିକାର ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ ଯେ ଆମେ ଏଇ ଯୋଉ ଆତଙ୍କବାଦୀ ଆକ୍ରମଣ କୁହାଯିବ ଏହାକୁ, ଏବଂ ଏ କ୍ଷେତ୍ରରେ ଯୋଉ ଅମାନବୀୟ ହତ୍ୟା କରାଯାଇଛି ସାଧାରଣ ଲୋକମାନଙ୍କର ଏବଂ ବିଭିନ୍ନ ସହରରେ ତାଙ୍କର ବିଦ୍ୟୁତ ସରବରାହ ନଷ୍ଟ ହେବା, ଯୋଉ ବଏଲିଂ ପଏଣ୍ଟ ଥିଲା ତାଙ୍କର ବଏଲର ଯୋଉ ଗରମ ପାଣି ଆସୁଥାଏ ଯୋଉ ଏରିଆରେ, କାହିଁକି ନା ଥଣ୍ଡା ଦିନ ଏବେ ୟୁକ୍ରେନରେ ହେଇଗଲାଣି, ତାହା ମଧ୍ୟ ସେମାନଙ୍କର ଠପ୍ ହେଇଯାଇଛି। ଏବଂ ତାକୁ ଯୁଦ୍ଧକାଳୀନ ଭିତରେ ଏବେ ୟୁକ୍ରେନରେ ରିଷ୍ଟୋର କରାଚାଲିଛି। ଏବଂ ଯୁଦ୍ଧର ଯୋଉ ବର୍ତ୍ତମାନ ଦେଖନ୍ତୁ କ୍ଷେତ୍ର ବିଶେଷ କରି ୟୁକ୍ରେନ ଟ୍ରିଗର ପଏଣ୍ଟରେ ଅଛି, ଏବଂ ଆମେରିକା କୁହନ୍ତୁ ରୁଷ କୁହନ୍ତୁ ବା ୟୁରୋପ କଣ୍ଟ୍ରି କୁହନ୍ତୁ, ସମସ୍ତଙ୍କର ଯୋଉ ବେକରୁ ଫାଇଟିଂ ରହିଛି ରଷିଆ ଏଗେନଷ୍ଟରେ, ତେବେ ଏଥିରେ ୟୁକ୍ରେନ ହିଁ ଟ୍ରିଗର ପଏଣ୍ଟ ହେଇଛି। ଏବଂ ସାଧାରଣ ଲୋକମାନେ କାଲି ଯେମିତି ଆପଣ ମେଟ୍ରୋରେ ଦେଖନ୍ତୁ ସେମାନେ ଷ୍ଟେସନ ଭିତରେ ବଙ୍କର କରିକି ରହିଲେ, ତ ଭୟାବହ ଭିତରେ ବର୍ତ୍ତମାନ ୟୁକ୍ରେନର ଯୋଉ ରାଷ୍ଟ୍ରପତି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ତେଣୁ ଯୁଦ୍ଧର ପରିବ୍ୟାପ୍ତ ନିହାତି ଆହୁରି ହବ ଆଗକୁ। କାରଣ ଏହା ଥିଲା ପୁତିନଙ୍କର ଯୋଉ ଜବାବ କ୍ରିମିଆ ବ୍ରିଜ ଏଗେନଷ୍ଟରେ, କିନ୍ତୁ ବର୍ତ୍ତମାନ ଯୋଉ ଜବାବ ଦେବେ ଜେଲେନ୍ସକି ବା ଆମେରିକାର ବାଇଡେନ ତାକୁ ଯୋଉ ସାହାଯ୍ୟ କରିବେ। ପ୍ରଫେସର ବସା, ଯେମିତି ଆପଣ କହୁଛନ୍ତି ଏବେ ଜେଲେନ୍ସକି ମଧ୍ୟ ପ୍ରିପେୟାର ହେଉଛନ୍ତି ପ୍ରତି ଆକ୍ରମଣ ପାଇଁ ବା ପୁଟିନ ଯେଉଁ ଆକ୍ରମଣ କରିଛନ୍ତି ତାର ଜବାବ ଦେବା ପାଇଁ ଜେଲେନ୍ସକି ପୁରାପୁରି ତୟାର, ଏବଂ ଏଇଥିପାଇଁ ଶତ୍ରୁଙ୍କ ପାଇଁ ଅଧିକ ଯନ୍ତ୍ରଣାଦାୟକ ଯୁଦ୍ଧ କ୍ଷେତ୍ରକୁ କରିବା ପାଇଁ ନିଜ ଦେଶବାସୀଙ୍କୁ ନିଜର ସୈନ୍ୟବାହିନୀଙ୍କୁ ଆହ୍ୱାନ ଦେଇଛନ୍ତି ଜେଲେନ୍ସକି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା ଆମ ସହିତ ଆଲୋଚନା କରିଥିବାରୁ।